ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆଜି ଆସନ୍ତୁ ଓଡ଼ିଶାର ଘରେ ଘରେ ପରିଚିତ ରେସିପି ବିଷୟରେ ଜାଣିବା। ଗରମ ଭାତ ହେଉ ବା ପଖାଳ ଭାତ ସହିତ ଖାଇବାରେ ମଜା ଆସିଥାଏ। ଯାହାର ନାଁ ଶୁଣିବା ମାତ୍ରେ ସମସ୍ତଙ୍କ ମୁହଁରେ ପାଣି ଆସିଥାଏ, ତାର ନାଁ ହେଉଛି ଶୁଖୁଆ। ଶୁଖୁଆକୁ ନେଇ ବିଭିନ୍ନ ପ୍ରକାର ଆଇଟମ୍ ପ୍ରସ୍ତୁତ କରାଯାଏ। ଚାଲନ୍ତୁ, ଆମେ ବହୁତ ଇଜି ଏବଂ ସିମ୍ପଲ୍ ପ୍ରୋସେସ୍ରେ ଶୁଖୁଆ ରାଇ ପ୍ରସ୍ତୁତ କରିବା। ମୁଁ ଏହି ଭିଡ଼ିଓରେ ଶୁଖୁଆକୁ କିପରି ଭାବରେ ଚୋପା ଛଡ଼ାଇବା ଠାରୁ ଆରମ୍ଭ କରି ରୋଷେଇ ପର୍ଯ୍ୟନ୍ତ ସବୁ ଟେକ୍ନିକ୍ କରି ଗାଇଡ଼ କରିଦେଇଛି। ଆପଣ ଶୁଖୁଆକୁ ଘରେ ଆରାମସେ ପ୍ରସ୍ତୁତ କରି ଖାଇପାରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ମୁଁ ପଠାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତାହେଲେ ଚାଲନ୍ତୁ, ଏବେ ଆମେ ଆରମ୍ଭ କରିବା ଶୁଖୁଆ ରାଇ। ଶୁଖୁଆ ରାଇ ପାଇଁ ଆମେ ପ୍ରଥମେ ମାର୍କେଟରୁ ପଥରମୁଣ୍ଡି ଶୁଖୁଆକୁ ନେଇ ଆସିବା। ଏହି ଶୁଖୁଆ ମୁଣ୍ଡରୁ ଦୁଇଟି ପଥର ବାହାରିଥାଏ, ତେଣୁ ଏହି ଶୁଖୁଆର ନାଁ ପଥରମୁଣ୍ଡି ହୋଇଥାଏ। ଏମିତି ବି ବହୁତ ପ୍ରକାର ଶୁଖୁଆକୁ ଆମେ ରାଇ କରିପାରିବା, କିନ୍ତୁ ଲୁଣି ଶୁଖୁଆର ରାଇ ମଜା ଟିକେ ଅଲଗା ହୋଇଥାଏ, ଯାହାକି ବହୁତ ଟେଷ୍ଟି ଏବଂ ଏହାର ବାସ୍ନା ମଧ୍ୟ ବହୁତ ଭଲ ହୋଇଥାଏ। ପ୍ରଥମେ ଆମେ ମିଡ଼ିଲ୍ ସାଇଜ୍ର ପଥରମୁଣ୍ଡି ଶୁଖୁଆକୁ ପାଣିରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ବତୁରାଇ ଦେବା। ବତୁରାଇବା ଦ୍ୱାରା ଶୁଖୁଆରୁ ଚୋପା ଆରାମସେ ବାହାରି ଯାଇଥାଏ ଏବଂ ଶୁଖୁଆରେ ଥିବା ଲୁଣ ଅଂଶ ବି କମିଯାଇଥାଏ। 5 ମିନିଟ୍ ପରେ ଆମେ ଧୀରେ ଧୀରେ ଶୁଖୁଆରୁ ଚୋପା ଛଡ଼ାଇ ଦେବା। ଦେଖନ୍ତୁ, ଲାଞ୍ଜ ପଟୁ ଚୋପାକୁ ଭିଡ଼ିବା ଦ୍ୱାରା ହିଁ ଶୁଖୁଆରୁ ଚୋପା ଆରାମସେ ବାହାରି ଯାଇଥାଏ। ଆପଣ ଚାହିଁଲେ ଶୁଖୁଆକୁ ମଝିରୁ କାଟି ଦୁଇ ଖଣ୍ଡ ମଧ୍ୟ କରିପାରିବେ। ମୁଁ ଶୁଖୁଆର ସୁନ୍ଦର ଲୁକ୍ ଦେବା ପାଇଁ ଗୋଟିକିଆ ଶୁଖୁଆ ରଖିଛି। ଏବେ ଆମର ଶୁଖୁଆରୁ ଭଲ ଭାବରେ ଚୋପା ବାହାର କରିସାରିବା ପରେ କେବଳ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବା। ମନେ ରଖିବେ, ଲୁଣି ଶୁଖୁଆରେ ଲୁଣର ବ୍ୟବହାର କରାଯାଏ ନାହିଁ। ଏବେ ଶୁଖୁଆକୁ ମ୍ୟାରିନେଟ୍ କରିସାରିବା ପରେ ଆମେ କିଛି ସମୟ ପାଇଁ ଶୁଖୁଆକୁ ଛାଡ଼ିଦେବା। ଏବେ ଆମେ ଗ୍ୟାସକୁ ଅନ୍ କରି କଡ଼େଇ ବସାଇବା। କଡ଼େଇକୁ ଗରମ ହେବା ପାଇଁ ଛାଡ଼ିଦେବା। କଡ଼େଇ ଗରମ ହୋଇସାରିବା ପରେ 5 ଚାମଚ ସୋରିଷ ତେଲକୁ କଡ଼େଇରେ ପକାଇବା। ଶୁଖୁଆ ଭାଜିବା ସମୟରେ ସୋରିଷ ତେଲ ୟୁଜ୍ କରିବା ଦ୍ୱାରା ଶୁଖୁଆର ବାସ୍ନା ଭଲ ହୋଇଥାଏ। ତେଲ ଗରମ ହୋଇସାରିବା ପରେ ମ୍ୟାରିନେଟ୍ କରି ରଖିଥିବା ଶୁଖୁଆକୁ ତେଲରେ ପକାଇବା। ଶୁଖୁଆକୁ ଦୁଇ କଡ଼ ଓଲଟାଇ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଆମର ଶୁଖୁଆ ଗୋଲ୍ଡେନ୍ ଫ୍ରାଏ ହୋଇସାରିଛି। କଡ଼େଇରୁ ପ୍ଲେଟ୍କୁ ବାହାର କରିଦେବା। କଡ଼େଇରେ ରହିଯାଇଥିବା ତେଲରେ ଗୋଟିଏ ଶୁଖିଲା ଲଙ୍କା ଓ ଗୋଟିଏ ଚାମଚ ପଞ୍ଚଫୁଟଣକୁ ଦେବା। 2 ଚାମଚ ସୋରିଷ, 1 ଚାମଚ ଜିରା, 4ରୁ 5 କୋଲା ରସୁଣ ଏବଂ ଦୁଇଟି ଶୁଖିଲା ଲଙ୍କାକୁ ନେଇ ଗ୍ରାଇଣ୍ଡିଂ କରି କଡ଼େଇରେ ପକାଇବା। ସୋରିଷର କଞ୍ଚା ମସଲା ହିଁ ଲୁଣି ଶୁଖୁଆକୁ ଅଧିକ ଟେଷ୍ଟି କରାଇଥାଏ। ସୋରିଷ ମସଲା ଟିକେ ଫୁଟି ଆସିବା ପରେ ହାଫ୍ ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଦେବା। ଯଦି ଆପଣଙ୍କ ଶୁଖୁଆରେ ଅଧିକ ଲୁଣ ଲାଗି ରହିଛି, ତେବେ ଲୁଣର ଆବଶ୍ୟକତା ନାହିଁ, ନହେଲେ ଚିମୁଟାଏ ଲୁଣକୁ ଦେବା। 5 ମିନିଟ୍ ମସଲା ଫୁଟି ଆସିବା ପରେ ଗୋଟିଏ ବଡ଼ ଟମାଟୋକୁ ଛୋଟ ଛୋଟ ଖଣ୍ଡ କରି କାଟି ମସଲାରେ ଦେଇଦେବା। ଟମାଟୋକୁ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଟମାଟୋ ସିଝି ସାରିବା ପରେ ଭଜା ହୋଇ ରଖା ହୋଇଥିବା ଲୁଣି ଶୁଖୁଆକୁ କଡ଼େଇରେ ପକାଇବା। 5 ମିନିଟ୍ ପାଇଁ ଶୁଖୁଆକୁ କୁକ୍ ହେବା ପାଇଁ ଛାଡ଼ିଦେବା। 5 ମିନିଟ୍ ହୋଇସାରିବା ପରେ ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ବର୍ତ୍ତମାନ ଆମର ଶୁଖୁଆ ରାଇ ରେଡ଼ି ହୋଇଯାଇଛି। ପ୍ଲେଟ୍ରେ ସର୍ଭ କରିବା। ଦେଖନ୍ତୁ, ବର୍ତ୍ତମାନ ଶୁଖୁଆ ରାଇର ଲୁକ୍ କେତେ ସୁନ୍ଦର ଦିଶୁଛି। ଶୁଖୁଆ ରାଇକୁ ଆପଣ ଗରମ ଭାତ କିମ୍ବା ପଖାଳ ଭାତ ସହିତ ଖାଇପାରିବେ। ଏହିପରି ଓଡ଼ିଶାର ସ୍ପେଶାଲ ରେସିପି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏହି ରେସିପିକୁ ଆପଣ ଘରେ ଟ୍ରାଏ କରନ୍ତୁ ଏବଂ କମେଣ୍ଟ କରନ୍ତୁ କେମିତି ହୋଇଛି ଆପଣଙ୍କ ଶୁଖୁଆ ରାଇ। ଏବେ ରହିଲି। ନମସ୍କାର, ଜୟ ଜଗନ୍ନାଥ।